ଆଜି ଆମ ଆଚାର୍ଯ୍ୟ ଶୁଭ 59ତମ ଜନ୍ମଦିବସ 8 ତାରିଖ ଜୁନ୍ 8। ଆଜି ମୁଁ 8ଟାରେ ଉଠି ଯାଇଥିଲି ବୁଧ ପାର୍କରେ ବଧିଆ ଭାଇ ଦେଖାହେଲେ ଆଉ ସେଠୁ ଆସିଲା ବେଳେ ମୋତେ ଦେଇଦେଲେ ଦୋସା ମୁଁ ଜୀବନ ଖାଇନି। ଆଜି ହେଉଛି ଫାର୍ଷ୍ଟ ଟାଇମ୍। ତ ଏଇଟା ହିଁ ମୋ ଜୀବନରେ ନୂଆ ଟାର୍ଗେଟ୍ ଫାର୍ଷ୍ଟ ଟାଇମ୍ ଦୋସା ଖାଇବାକୁ ଷ୍ଟାର୍ଟ କରିଦେଇଛି। ଏଟା ଗୋଟେ କ'ଣ କେଜାଣି ପଡ଼ିଛି, ଏଟା ବି ଗୋଟେ କ'ଣ ଡାଲି ତ ନୁହଁ, ଆମ୍ବିଳା ଲାଗୁଛି। ଏଟା ବି ସେୟା ଖାଉଛ ମିଶି ଭଲ ଲାଗୁଛି ଆଉ ତା ଭିତରେ ମୁଁ ପଇଛି ଭଳିଆ ତରକାରୀ ଭଳିଆ। भाई